ଆଜି ଲଞ୍ଚରେ କ'ଣ ସବୁ ସ୍ପେଶାଲ୍ ପ୍ରିପାରେସନ୍ ହୋଇଛି, ଆସନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ ଚିକେନ୍ ଅଛି। ତ ଆଜି ଜାଣିପାରୁଥିବେ କି ଲଞ୍ଚରେ ଆଜି ଆମର ଚିକେନ୍ ହେବ, କାରଣ ସମସ୍ତେ ଗେଷ୍ଟ ଠିକ୍ କରିଥିବେ। ତ ଏବେ ଚିକେନ୍ରେ ଟିକେ ଲୁଣ ପକାଇଦେବା। ଆକ୍ଚୁଆଲି ଆଜି ମୁଁ ଚିକେନ୍ର ଗୋଟେ ଅଲଗା ଆଇଟମ୍ କରୁଛି, ଡିଫରେଣ୍ଟ ଆଇଟମ୍, ଯାହାର ରେସିପି ମୁଁ ଛାଡ଼ିଥିଲି ଆଫଗାନୀ ଚିକେନ୍। ବଟ୍ ସେ ରେସିପି ଅଲଗା ଅଛି ଆଫଗାନୀର, ଏ ରେସିପି ଟିକେ ଅଲଗା ଅଛି। ମୁଁ ଟିକେ ଡିଫରେଣ୍ଟ କରିବାକୁ ଟ୍ରାଏ କରୁଛି, କାରଣ ଦେଖିବା ସେଟାର ହେଲା ମାନେ ଟିକେ ଡିଫରେଣ୍ଟ କଲେ କି ଆଉ କିଛି ଜିନିଷ ଏକ୍ସଟ୍ରା ଆଡ଼୍ ଅନ୍ କଲେ କେମିତି ଲାଗେ, ସେଟା ଦେଖିବା। ତ ଫିଲହାଲ ମୁଁ ତ ଏବେ ଚିକେନ୍ରେ ଲୁଣ ପକାଇଦେଲି। ତାପରେ ଏବେ ଗୋଲମରିଚ ପାଉଡ଼ର ପଡ଼ିଗଲା, ଦେଖୁଥିବେ। ତ ଗୋଲମରିଚ ପାଉଡ଼ର ପଡ଼ିଲା ପରେ, ଯେମିତିକି ଜାଣିଥିବେ, ଚିକେନ୍ ର ଚିକେନ୍ରେ ତା'ର ଚିକେନ୍ର ସ୍ମେଲ୍ ବହୁତ ଆସେ। ତ ଯଦି ଆପଣ ଏଇ ଡିଶ୍ରେ ଟିକେ ଗୋଲମରିଚ ଆଡ଼୍ କରିଦେବେ, ତାହେଲେ ଚିକେନ୍ର ସ୍ମେଲ୍ଟା, ଯେଉଁ ର ଚିକେନ୍ର ସ୍ମେଲ୍ଟା, ସେଇଟା ବହୁତ ମାତ୍ରାରେ କଟିଯିବ। ଆଉ ଗୋଟେ ଦୁଇଟା ଜିନିଷ ଏବେ ଆଡ଼୍ ଅନ୍ କରିବା, ଯାହାଦ୍ୱାରା କି ଚିକେନ୍ର ସ୍ମେଲ୍ ଆଉ ରହିବ ନାହିଁ। ଏଇଟା ଆକ୍ଚୁଆଲି ଲାଗିବ ଯେମିତି ଏଇଟା ଆମର ତନ୍ଦୁର ଖାଇଲେ ଯେମିତି ଟେଷ୍ଟ ଲାଗିବ, ସେମିତି ଲାଗିବ। ତ ଏବେ ଟିକେ ଆମେ କ'ଣ ଗରମ ମସଲା ଆଡ଼୍ କରିଦେଲେ, ଯେଉଁଟାକି ନାନୀ ଘରେ ବନେଇଛନ୍ତି ଗରମ ମସଲା। ତ ସେ ଗରମ ମସଲା ଟିକେ ଆଡ଼୍ ଅନ୍ କରିଦେଲୁ। ତାପରେ ଦେଖିବା, କାରଣ ମୁଁ କହିଲା ଭିତରେ ବି ଆଡ଼୍ କରୁଛି ନା, ମାନେ ଦେଖେଇଲା ଭିତରେ, ତ ତେଣୁ ମୁଁ ମୋବାଇଲଟା ବି ଧରିଛି ଆଉ ଜିନିଷ ବି ପକାଉଛି, ତ ସେଥିପାଇଁ ଟିକେ ଲେଟ୍ ଲେଟ୍ ହେଉଛି। ତ ସେଇ ଜିନିଷଟା କରିବାକୁ ପଡ଼ୁଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ହ୍ୱାଇଟ୍ ଭିନେଗାର, ଯେଉଁଟା ମୁଁ ଆଡ଼୍ କଲି। ଭିନେଗାର ଆଡ଼୍ କଲେ କ'ଣ ହେବ ନା, ସେ ଚିକେନଟାକୁ ପୁରା ସଫ୍ଟ କରିଦେବ ଆଉ ତାର ଯେଉଁ ସ୍ମେଲ୍ଟା ମୁଁ ଯେମିତି କହିଥିଲି, ସେଇଟା ବି ଚାଲିଯିବ। ଆପଣ ଯଦି ଚାହିଁବେ, ତାହେଲେ ସେଥିରେ ଲେମ୍ବୁ ବି ଆଡ଼୍ କରିପାରିବେ, ଆଇଦର ଭିନେଗାର ଆଇଦର ଲେମ୍ବୁ। ତ ଏବେ ଦେଖିପାରୁଥିବେ, କସ୍ତୁରୀ ମେଥି ପତ୍ର ଆଡ଼୍ କରିଦେଉଛି ମୁଁ, କସ୍ତୁରୀ ମେଥି। ତ କସ୍ତୁରୀ ମେଥିଟା ଆଡ଼୍ କରିଦେଲି, ଦେଖୁଥିବେ। ଦେଖି ଏବେ ତାକୁ କ'ଣ କରିବା ନା, ଭଲ ଭାବରେ ଗୋଳେଇ ଦେବା। ତ ଏପଟେ ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ଏଇଠି ଦେଖନ୍ତୁ, ଆମର ଡାଲି ବି ରେଡ଼ି ହେଇଯାଇଛି। ପ୍ୟାନ୍ ବି ବସେଇ ଦେଇଛି। ଡାଲି ଆଜି ଲଞ୍ଚ ପାଇଁ ଡାଲିଟା ଛୁଙ୍କି ଦେବା। ତେଣୁ ଚିକେନ୍ ତ ସେପଟେ ଅଛି, ତେଣୁ ଆଜି ଏବେ ଡାଲିଟା ବସେଇବା, ଡାଲିଟା କରିବା। ଏଇଠି ଦେଖିପାରୁଥିବେ, ଆମର ଭାତ ବି ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଭାତ ବି ମୁଁ ରେଡ଼ି କରିଦେଇଛି ଆଉ ଡାଲି ବି ଏବେ ଜଷ୍ଟ ଛୁଙ୍କିବା। ଡାଲିକୁ ସିଝେଇକି ରଖିଥିଲେ, ତେଣୁ ଏବେ ଟିକେ ଛୁଙ୍କି ଦେବା। ପିଆଜ କାଟିକି ରଖାହେଇଛି। ଏପଟେ ଦେଖନ୍ତୁ, ଚିକେନଟାକୁ ଗୋଳେଇ ଦେଇକି ରଖିଦେଇଛି ମୁଁ। ଯେମିତିକି ମୁଁ କହିଲି, ଏଇଟାକୁ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା, ଖାଲି ଏମିତି ଗୋଳେଇକି, ଆଉ କିଛି ପକାଇବେନି। ଏବେ ଦେଖନ୍ତୁ, ଆମର ଡାଲି ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଡାଲି ଛୁଙ୍କି ଦେଇଛି, ଦେଖନ୍ତୁ। ଧଣିଆ ପତ୍ର ଆଉ ଟିକେ ଶୁଖିଲା ଲଙ୍କା, ଜିରା ଆଉ କ'ଣ କହନ୍ତି, ଫୁଟଣ ସବୁ ପକାଇକି ଛୁଙ୍କା ହେଇଯାଇଛି। ତ ଡାଲି ଆମର ଅଲମୋଷ୍ଟ ରେଡ଼ି, କାରଣ ବିନା ଡାଲିରେ ଆମ ଘରେ ଖାଇବା ହୁଏନି। ଆଉ ସେକେଣ୍ଡ କଥା ହେଉଛି, ଚିକେନ୍ର ଯେଉଁ ଆଇଟମ୍ଟା ହେବ, ସେଇଟା ପୁରା କଷା ଭଳିଆ ଲାଗିଯିବ, ମସଲା ପୁରା, ବେଶୀ ମସଲା ନାହିଁ। ତ ସେଥିପାଇଁ ଆମେ କ'ଣ କରିବା ନା, ଡାଲିଟା କରୁଛୁ, କାରଣ ନହେଲେ ଝୋଳ ତରକାରୀ ନହେଲେ ଭାତ ଖାଇ ହେବନି। ତ ଡାଲି ଏପଟେ ଅଲମୋଷ୍ଟ ମୋର ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ଡାଲିକି ଏବେ ପ୍ରେସର୍ କୁକର୍କୁ ଢାଳିଦେବା, କାହିଁକି ନା ଡାଲି ଯଦି ମୁଁ ପ୍ରେସର୍ କୁକର୍ରେ ନ ଢାଳିବି, ତାହେଲେ ସେଇଟା ଥଣ୍ଡା ହେଇଯିବ। ତ ଗରମ ରଖିବା ପାଇଁ ଡାଲିକୁ ପ୍ରେସର୍ କୁକର୍ରେ ଢାଳିଦେବା। ତ ଏବେ ଡାଲି ମୋର ଅଲମୋଷ୍ଟ ଡନ୍, ଫୁଟି ଯାଇଛି। ଏପଟେ ଦେଖିବା କ'ଣ, ଦେଖନ୍ତୁ, ଏଇଠି ଗୋଟେ ମୁଁ ଗ୍ରୀନ୍ ମସଲା, ଦେଖନ୍ତୁ, ମୁଁ ଆଡ଼୍ କଲି ଚିକେନ୍ରେ, ଯେଉଁଟାକି ହେଉଛି ଧନିଆ ପତ୍ର, ପିଆଜ, ଅଦା, ରସୁଣ ଆଉ ଦୁଇଟା ଡାଲଚିନି, ଦୁଇଟା ଗୁଜୁରାତି, ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏଇ ପେଷ୍ଟଟା ବନାହେଇଛି। ଆଉ କଞ୍ଚା ଲଙ୍କା ମେନ୍ ହେଉଛି, କଞ୍ଚା ଲଙ୍କା, ହରି ମିର୍ଚ ହେଉଛି ମେନ୍। ତ ଏବେ ସେଇ ବାଟିରେ କ'ଣ କରିବା ନା, କ୍ଷୀର ଆଡ଼୍ କରିବା। ଯେମିତି ମୁଁ କହିଥିଲି ନା, ଆଜି ଗୋଟେ କିଛି ସମଥିଙ୍ଗ ଡିଫରେଣ୍ଟ ହେବ, ଡିଫରେଣ୍ଟ ଟାଇପ୍ର ଆପଣ ଚିକେନ୍ ଆଫଗାନି ଦେଖିବେ। ତ ଏବେ କ୍ଷୀର ଆଡ଼୍ କରିଦେବା। ମୁଁ କଞ୍ଚା କ୍ଷୀର ଆଡ଼୍ କରିଛି, ଆପଣ ଚାହିଁଲେ ଫୁଟା କ୍ଷୀର ବି ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ତ ଆମକୁ ଗୋଟେ ମଲାଇ ବନେଇବାର ଅଛି, ଦେଖିବା। ଯେହେତୁ ଫ୍ରେଶ୍ କ୍ରିମ୍ ନାହିଁ, ତା ଜାଗାରେ ଆମେ ମଲାଇ ବନେଇ ପାରିବା। ତ କ୍ଷୀର ମୁଁ ଦେଇଦେଲି। ଏବେ କ'ଣ କରିବି ନା, ଦହି ଯେଉଁ ଅଛି, ଦହିକୁ ସେଥିରେ ଦେଇଦେବି। ତ ଦହି ଦେଇକି ଆମେ ବନେଇବା, ଦହି ଆଉ କ୍ଷୀର ଦେଇକି। ତ ଦେଖିପାରୁଥିବେ, ମୁଁ ଦହିକୁ ଆଡ଼୍ କରିଦେଲି। କ୍ଷୀର ଦହି ମିକ୍ସ ହେଇକି ଏଇଟା ହେବ, ତ ଟେଷ୍ଟ ବହୁତ ଭଲ ଆସେ। ବହୁତ ଜଣ ଭାବୁଥିବେ, ଆଚ୍ଛା, କ୍ଷୀର ଦହି ମିକ୍ସ କଲେ ହୁଏତ ଭଲ ନ ଲାଗିପାରେ, କିନ୍ତୁ ସେମିତି କିଛି ନାହିଁ। କ୍ଷୀର ଦହି ଦେଲେ ବହୁତ ବଢ଼ିଆ ଲାଗେ। ତ କ୍ଷୀର ଦହିକୁ ଏବେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ମଲାଇ ଦେଇକି, ମଲାଇ ଆଉ ଦହି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ଆହୁରି ଭଲ ଲାଗିବ। ଯେହେତୁ ମଲାଇ ଆମ ପାଖରେ ନାହିଁ, ତେଣୁ ମୁଁ କ୍ଷୀର ଦେଇ ଦେଇକି କରିଦେଲି। ତ ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି, ଦେଖୁଥିବେ। ତ ଭଲ ଭାବରେ ଏଇଟା ଗୋଳେଇବା ଦରକାର, କାହିଁକି ନା ଆକ୍ଚୁଆଲି ଏଇ ଜାଗାଟା ଛୋଟ ହେଇଗଲା, ଚିକେନ୍ ଆଉ ତା'ର ମସଲା ଅଧିକା ହେଇଗଲା, ସେଇଥିପାଇଁ ଏଇଟା ଧରୁନି, ଟିକେ ଧୀରେ ଧୀରେ ଗୋଳେଇବାକୁ ପଡ଼ୁଛି। ଯେମିତିକି ମୁଁ ଆଉ ଗୋଟେ ବଡ଼ ଜାଗା ନେଇଥିଲି ହେଇଥାନ୍ତା। ମୁଁ କେବେ ଭାବିନଥିଲି ଆଉ ଯେଉଁ ବ୍ୟାଟର୍ଟା ହେବ, ସେଇଟା ଟିକେ ଏତେ ଅଧିକା ହେଇଯିବ। ତ ତେଣୁ ସେଥିପାଇଁ ଗୋଳେଇବନି, କାରଣ ଏଇଟା ସବୁ ଲାଷ୍ଟକୁ ମରି ମରିକି ଲାଗିଯିବ। ଆଉ ତ ଦେଖନ୍ତୁ, ଏବେ ପୁରା ଭଲ ଭାବରେ ଏଇଟା ଗୋଳେଇ ଦେଇଛି। ଗୋଳେଇ ଦେଇକି ଆକୁ ମ୍ୟାରିନେଟ୍ ହେବା ପାଇଁ ହାର୍ଡ଼ଲି ଆପଣଙ୍କୁ ଅଧ ଘଣ୍ଟାରୁ ଘଣ୍ଟେ ଛାଡ଼ିବାକୁ ପଡ଼ିବ, କାରଣ ଅଧ ଘଣ୍ଟାରୁ ଘଣ୍ଟେ ଛାଡ଼ିଲେ ଗୋଟେ ସ୍ମେଲ୍ ଆର ଏତେ ସୁନ୍ଦର ଆସୁଛି, ତ ସେ ସ୍ମେଲ୍ଟା ସେ ଚିକେନ୍ ଭିତରକୁ ଯିବ। ସେଥିପାଇଁ ଆପଣଙ୍କୁ ଅଧ ଘଣ୍ଟାରୁ ଘଣ୍ଟେ ଛାଡ଼ିଦେଲେ ବହୁତ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଫ୍ରିଜ୍ରେ ବସେଇ ପାରିବେ, ଆପଣ ଚାହିଁଲେ ବାହାରେ ରଖିପାରିବେ, ବଟ୍ ବାହାରେ ରଖନ୍ତୁ ବେଟର୍, ଭଲ ସ୍ମେଲ୍ ହେବ, ଭଲ ରହିଯିବ ଭଲ। ତ ଏବେ ତାକୁ ଭଲ ଭାବରେ ସବୁଆଡ଼ୁ ମିକ୍ସ କରିଦେଇକି ତାକୁ ଏବେ ଆମେ କ'ଣ କରିବା ନା କଭର୍ କରିକି ରଖିଦେବା ଗୋଟେ ସାଇଡ଼୍। ତାପରେ ଦେଖିବା କ'ଣ ହେଉଛି ନା, ତାପରେ ମୁଁ ଯେଉଁ ପ୍ୟାନ୍ ବସେଇଥିଲି, ଆମର ଅଲରେଡ଼ି ଅଧ ଘଣ୍ଟାରୁ ଘଣ୍ଟା ହେଇଗଲା। ତ ଘଣ୍ଟେ ପରେ ଦେଖନ୍ତୁ, ସେ ଯେଉଁ ଚିକେନ୍ ଥିଲା ସବୁ ସେ ବ୍ୟାଟରରୁ କାଢ଼ିକି ଚିକେନ୍କୁ ପକାଇ ଦେଇଛି। ଚିକେନ୍କୁ ଭଲ ଭାବରେ ସେ ବ୍ୟାଟରରୁ ପରିଷ୍କାର କରିକି ପକାଇବେ, ନହେଲେ ସେ ବ୍ୟାଟର ଗୁଡ଼ା ସବୁ ଲାଗିଥିବ। ଯେଉଁ ଚିକେନ୍ ଯେହେତୁ ଭଜା ଯିବ, ସେ ମସଲା ପୁରା ଜଳିଯିବ, ପୁରା ପୋଡ଼ିଯିବ, ତେଣୁ ଦେଖି ଚାହିଁ କାଢ଼ିବେ। ତଥାପି ମୋର ମସଲା ଲାଗିଛି ଟିକେ ଟିକେ, ମସଲା ନ ଲାଗିଲେ ହେବନି। ତ ଯେହେତୁ ଚିକେନ୍ ସିଝିବ ଆଉ ପୁରା ହାଇ ଫ୍ଲେମ୍ରେ ଆପଣ ଭାଜିବେ, ଜମା ବି ଲୋ କରିବେନି। ଲୋ କଲେ ଏଇଟା ଅତି ସିଝିଯିବ, ତ ହାଇ ଫ୍ଲେମ୍ରେ ହିଁ ଆପଣଙ୍କୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଚିକେନ୍ରୁ ପାଣି ବି ବାହାରୁଛି, ତେଲ ବି ବାହାରୁଛି, ପାଣି ବି ବାହାରୁଛି। ତ ତେଣୁ ଏଇଟାକୁ ଭାଜିବା ପାଇଁ ଆଉ ଟିକେ ଆମେ ଢାଙ୍କିଦେବା, ଆଉ ଟିକେ ସିଝିଯିବ, ତାପରେ ଆମେ ପୁରା ଓପନ୍ କରି ତାକୁ ଭାଜିବା। ତ ଦେଖିପାରୁଥିବେ, ଏବେ ଚିକେନ୍ ତା'ର ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଛି। ଏପଟେ ବ୍ୟାଟରଟା ଦେଖନ୍ତୁ, କେତେ ମାତ୍ରାରେ ପାଣି ସହିତ ମସଲା ଅଛି। ଦେଖିବା, ଆଉ କିଛି ସମୟ ପରେ କିଛି ବି ନଥିବ। ତ ଏପଟେ ଦେଖନ୍ତୁ, ଚିକେନ୍ରୁ କେମିତି ପାଣି ଆଉ ତେଲ ବାହାରୁଛି। ପୁରା ହାଇ ଫ୍ଲେମ୍ରେ ହିଁ ମୁଁ ଭାଜୁଛି। ତ ଚିକେନ୍ରେ ଟିକେ ଟିକେ ନାଲି ନାଲି ହେଇ ଆସିଲାଣି, ଦେଖୁଥିବେ। ତ ଏଇଟା ସୁନ୍ଦର ଲାଗିବ, ଏଇଟା ପୁରା ତନ୍ଦୁରୀ ଟେଷ୍ଟ ଲାଗିବ। ଖାଲି ଚିକେନ୍ ଆପଣ ଏମିତି କରିକି ଭାଜିକି ଖାଇବେ, ଏତେ ଟେଷ୍ଟ ଲାଗିବ ଆପଣ କେବେ ଭାବି ନଥିବେ। ବହୁତ ଟେଷ୍ଟ ଲାଗିବ, ପୁରା ତନ୍ଦୁର ଟେଷ୍ଟ ଆସିବ। ଯେଉଁ ଗ୍ରୀନ୍ ତନ୍ଦୁର ଯେମିତି ଲାଗେ, ସେଇ ତନ୍ଦୁରର ସ୍ମେଲ୍ ଆସିବ, ସେଇ ତନ୍ଦୁର ଟେଷ୍ଟ ବି ଆସିବ ପୁରା। ତ ଏବେ ତାକୁ ଚିକେନ୍କୁ ଭଲ ଭାବରେ ଭାଜିବା। ତ ଚିକେନ୍କୁ ଆଉ 10 ମିନିଟ୍ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା। ତ ଦେଖନ୍ତୁ, ଆଉ 15 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ସବୁ ମସଲା ସବୁ ଲାଗିଯାଇଛି। ତେଲ ଦେଖନ୍ତୁ, ପୁରା ବାହାରି ଆସିଛି ଆଉ ମସଲା ବି ପୁରା ହେଇଗଲାଣି ଆମର। କିନ୍ତୁ ଆହୁରି ସମୟ ଭାଜିବାକୁ ପଡ଼ିବ, କାରଣ ଚିକେନ୍ଟାକୁ ଆମକୁ ରେଡ଼୍ ରେଡ଼୍ କରିବାର ଅଛି, ପୁରା ନାଲି ନାଲି ଭାଜିବାର ଅଛି। ତେଣୁ ଆଉ ଟିକେ ସମୟ ଇଏ ବସିବ, ବସିଲା ପରେ ଯାଇକି ହେବ। ତ ଏବେ ଆଉ ଟିକେ ସମୟ ତାକୁ ଆମେ ବସିବା ପାଇଁ ଛାଡ଼ିଦେବା। ତ ଚିକେନ୍ ତ ଅଲମୋଷ୍ଟ ଆମର ହେଇ ଆସିଲାଣି। ତ ଆଉ ଟିକେ ତନ୍ଦୁର ଭଳିଆ ଆଉ ଟିକେ ସେ ଲାଗି ଲାଗିଯିବ। ଯେତେ ଲାଗି ଲାଗିଯିବ, ସେତେ ତା'ର ଟେଷ୍ଟ ବଢ଼ିବ। ମଝିରେ ମଝିରେ ଏପଟ ସେପଟ କରିଦେଉଥିବେ, ନହେଲେ ତଳଟା ରେଡ଼ି ଯିବ, ଉପରଟା ଜମା ବି ରେଡ଼୍ ହେବନି। ତ ତେଣୁ ତାକୁ ଏପଟ ସେପଟ କରିଦେବେ, ଟିକେ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଆମର ଅଲମୋଷ୍ଟ ଚିକେନ୍ ହେଇ ଆସିଲାଣି, ବଟ୍ ଆଉ ଟିକେ ସମୟ ବସିବ। ଦେଖିବେ, ନାଲି ପୁରା କେଡ଼େ ସୁନ୍ଦର ନାଲି ହେଇଯିବ, ରେଡ଼୍ ରେଡ଼୍। ଯେମିତିକି ମୁଁ କହିଲି, ଚିକେନ୍ରେ ଟିକେ ଭେରାଇଟି ବନେଇବାକୁ ମୋତେ ବହୁତ ଭଲ ଲାଗେ, ଆଉ ଯେଉଁଟାକି ମୋତେ ଆକ୍ଚୁଆଲି ଆସେ ବି କହିବେ ଯଦି ସେଇଟା କିଛି ଭୁଲ ହେବନି। ତେଣୁ ମୁଁ ଟିକେ ଭେରାଇଟି ବହୁତ ବନାଏ ଆଉ ମୋତେ ଭଲ ଲାଗେ ଚିକେନ୍ର ଭେରାଇଟି ବନେଇବା ପାଇଁ। ତ ଦେଖନ୍ତୁ, ଚିକେନ୍ର ଏଇ ଆଇଟମ୍ଟା ଏମିତି ବନେଇବେ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ କି ମସଲା ଖାଇବାକୁ ଚାହୁଁନଥିବେ, ଲାଇକ୍ ଅଦା ରସୁଣ, ତ ଅଦା ରସୁଣ ପେଷ୍ଟ ଖାଇବାକୁ ଭଲ ପାଉନଥିବେ, ଯେଉଁ କଷା ଥାଏ ମସଲା, ରେଡ଼ିସ୍ ମସଲା, ଟମାଟୋ ଗ୍ରେଭି ଯେଉଁମାନେ ଖାଇବାକୁ ଚାହୁଁନଥିବେ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଡିସ୍। ଆଉ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ଯଦି, ଏଇଟା ନିଶ୍ଚୟ ଖାଆନ୍ତୁ, କାହିଁକି ନା ଏଇଟା ପୁରା ଧଣିଆ ପତ୍ର, ପିଆଜ ଏକାରେ ହେଇଛି। ତ ତେଣୁ ବହୁତ ଭଲ, ଆଉ ମୁଁ ଯେମିତି କହିଲି, ବହୁତ କମ୍ ମସଲାରେ ହେବ। ତ ଏଇ ଜିନିଷଟା ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ମୁହଁ ବି ଜମା ବି ବାନ୍ଧି ହେବନି। ଆପଣ ଅଧିକା ଚିକେନ୍ ବି ଖାଇପାରିବେ। ତ ଏବେ ଦେଖିଥିବେ, ମୁଁ ଚିକେନ୍କୁ ପୁରା ଭଲ ଭାବରେ ଭାଜିକି ରଖିଦେଇଛି, ଯେଉଁଟାକି ମୁଁ କହିଲି ନା ତନ୍ଦୁରୀ ଭଳିଆ ଫିଲ୍ ହେବ। ଏ ଜିନିଷଟା ଖାଇବା ଆପଣଙ୍କୁ ସତରେ ତନ୍ଦୁରୀର ଟେଷ୍ଟ ଆସିବ ପୁରା। ତ ଏବେ ଦେଖନ୍ତୁ, ଆମର ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ତା'ର ଗ୍ରେଭି କରିବା ଟାଇମ୍। ତ ଏବେ ପ୍ୟାନ୍ରେ କ'ଣ କରିବା, ଯେଉଁ ବଳକା ତେଲ ଥିଲା ତାକୁ ପକାଇଦେବା, ଆଉ ଟିକେ ତେଲ ଦେବା, କାରଣ ନହେଲେ ଆମର ଗ୍ରେଭିଟା ଯେହେତୁ ଅଧିକା ଅଛି, ତେଲ ହେବନି। ତ ଟିକେ ତେଲ ମୁଁ ଏଠୁ ଯେଉଁ ବଳିଥିଲା ତାକୁ ଦେଇଦେଲି, ଆଉ ଟିକେ ତେଲ ଆମେ ଯେଉଁ ଅଛି ଟିକେ ଆଡ଼୍ ଅନ୍ କରିବା ଟିକେ ତେଲ, କାହିଁକି ନା ଗ୍ରେଭିଟା ଟିକେ ତେଲରେ ହେବ। ଆଉ ଟିକେ ଲାଷ୍ଟକୁ ଆମର ଛୁଙ୍କ ଦିଆଯିବ। ଯେମିତି ସମସ୍ତେ ତ ଚାରକୋଲରେ ଦିଅନ୍ତି, ଯେହେତୁ ଚାରକୋଲ ନାହିଁ, ତ ମୁଁ ଖାଲି ଓନ୍ଲି ଘିଅରେ ଦେବି, ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ମୁଁ ଟିକେ ଗରମ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଛି, ମୋତେ ଲାଗିଲା ଟିକେ କମିଯାଇଛି ସେଥିପାଇଁ। ତ ଏଇଠି ଦେଖିପାରୁଥିବେ, ଆମର ଗ୍ରେଭି ଦେଇକି ଗ୍ରେଭି ଅଲମୋଷ୍ଟ ଫୁଟି ଆସିଲାଣି। ଏଇଟା ଭଲ ଭାବରେ ଫୁଟି ଆସିବ। ଦେଖନ୍ତୁ, ତେଲ ବି ଉପରକୁ ଉଠିଲାଣି। ଯେହେତୁ କ୍ଷୀର ଆଉ ଦହିର ଟେକ୍ସଚରଟା ଅଛି, ତେଣୁ ତାକୁ ଫୁଟିବା ପାଇଁ କିମ୍ବା ତାକୁ ହେବା ପାଇଁ ଟିକେ ଟାଇମ୍ ଲାଗିବ, ତାକୁ ଟିକେ ଟାଇମ୍ ଦେବେ। ଏବେ ମୁଁ କ'ଣ କରିଛି ନା, ହାଇ କରିକି ଢାଳି ଦେଲା ପରେ ତାକୁ ସିମ୍ କରିଦେଇଛି, ସିମ୍ରେ ବସେଇଛି, କାରଣ ଯେଉଁ ଅଦା ମସଲା ଯେଉଁ ଅଛି ସେଇଟା ହେବା ଦରକାର। ତାପରେ ଆମର ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ଆମ ଗ୍ରେଭି ପୁରା ଭଲ ଭାବରେ ସିମ୍ରେ ଫୁଟି ଫୁଟି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଚିକେନ୍କୁ ଦେଇଦେବା। ଚିକେନ୍କୁ ଦେଇକି ଭଲ ଭାବରେ କଷିବା ଏବେ। ତ ଏବେ ଦେଖନ୍ତୁ, ଚିକେନ୍ ଭିତରେ ଯେମିତି ମସଲାଟା ପଶିବ, ଯେମିତି ମୁଁ କହିଥିଲି କି ଏଇଟା ଗ୍ରେଭି ଜମା ହେବନି, ଜଷ୍ଟ ଖାଲି ହାଲକା ହାଲକା କଷା କଷା ଟିକେ ଟିକେ ଲାଗିବ, ଝୋଳ ହେଇପାରିବନି ଏଇଟା। ତ ଏମିତି ହିଁ ଆପଣଙ୍କୁ ଭଲ ଲାଗିବ କଷା ଟାଇପ୍ର କଲେ। ତ ଏବେ ତାକୁ କ'ଣ କରିବା ନା ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ହିଁ ଏଇଟା ସୁନ୍ଦର ଲାଗିବ। ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆକ୍ଚୁଆଲି ସେଇଟା ମାନେ ଖସରି ଯାଉଛି, ତ ସେଥିପାଇଁ ଠିକ୍ସେ ରହୁନି। ପୁଣି ମୋବାଇଲ ଧରିକି କଲାବେଳକୁ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଉଛି ରୋଷେଇ। ତେଣୁ ସେଇଟା ଦେଖନ୍ତୁ। ତେଣୁ ଯେତେବେଳେ ନାନୀ କି ମା ରୋଷେଇ କରନ୍ତି, ମୋତେ କରିବାକୁ ଇଜି ହୁଏ, କାରଣ ମୁଁ କ୍ୟାମେରା ଧରିଦେଲେ ତାଙ୍କ ରୋଷେଇଟା ଦେଖେଇ ପାରେ। ବଟ୍ ନିଜେ କରିକି କଲାବେଳକୁ ବହୁତ ଡିଫିକଲ୍ଟ ହେଉଛି କ୍ୟାମେରା ଧରିକି କରିବା। ତ ଦେଖନ୍ତୁ, ଏବେ ଅଲମୋଷ୍ଟ ଆମର ଚିକେନ୍ ଭଲ ଭାବରେ ହେଇ ଆସିଲାଣି, ଦେଖୁଥିବେ। ଏବେ କିଛି ସମୟ ଆମେ ଏହାକୁ ଛାଡ଼ିଦେବା, ସିମ୍ରେ ପୁରା ବସେଇଦେବା, କାହିଁକିନା ସିମ୍ରେ ବସେଇଲେ ସେ ଚିକେନ୍ ଭିତରକୁ ମସଲା ଗୁଡ଼ାକ ଯିବ, ଦେଲେ ଭଲ ଲାଗିବ। ତ ଏବେ ମୁଁ ଏବେ କ'ଣ କରିବି ନା ଆକୁ ସିମ୍ରେ ପୁରା ବସେଇଦେବି। ଭଲ ଭାବରେ ଗୋଳେଇ ଦେଲି, ଯେମିତି ସବୁ ଚିକେନ୍ ଦେହରେ ମସଲା ଲାଗିଯିବ। ତାପରେ ଏବେ ତାକୁ ଆମେ ଛାଡ଼ିଦେବା। ଛାଡ଼ିଦେବା ଆମେ ହାର୍ଡ଼ଲି 5 ମିନିଟ୍ ସିମ୍ରେ ଛାଡ଼ିଦେଲେ ସେ ଭଲ ଭାବରେ ହେଇଯିବ। ଦେଖନ୍ତୁ, ମସଲାଟା ଭଲ ଭାବରେ ଗୋଳେଇ ହେଇଯାଇଛି। ଯେମିତି ମୁଁ କହିଲି, ସବୁ ଜିନିଷରେ ଏକ୍ସପେରିମେଣ୍ଟ କରିବା ନିହାତି ଦରକାର। ଆଉ ମୁଁ ଏକ୍ସପେରିମେଣ୍ଟ କରୁଛି, ଯେଉଁ ଜିନିଷ ଭଲ ଲାଗୁଛି ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି। ଘରେ ବି ସମସ୍ତେ ଖାଇକି ଖୁସି ହେଉଛନ୍ତି, ସେଇଟା ବହୁତ ବଡ଼ କଥା, କାହିଁକିନା ଏଇଟା ତ ଘରେ ଖାଇବା ପାଇଁ ହେଉଛି। ତ ଏବେ ମୁଁ ଛାଡ଼ିଦେଲି ତାକୁ। ତ ଏବେ ଦେଖିବା, ଆମର ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଖାଲି ଜଷ୍ଟ ଟିକେ ଚିନି ପକାଇବେ ଲାଷ୍ଟକୁ, କାରଣ ଯେହେତୁ ରାଗ ବହୁତ ଅଛି, ଯେହେତୁ କଞ୍ଚା ଲଙ୍କା ପଡ଼ିଛି ଆଉ ଧଣିଆ ପତ୍ର ଟିକେ କଡ଼ବାପନ ଅଛି। କି କି ଖୁସି ମୁଁ କହୁଛି ଆଫଗାନୀ ଚିକେନ୍। ତ ଏଇଟା ଟିକେ ଚିନି ଆଡ଼୍ ଅନ୍ କଲା ପରେ ତାକୁ ଭଲ ଭାବରେ କ'ଣ କରିବା ନା ଟିକେ ଗୋଳେଇ ଦେବା। ଆଉ ଯେଉଁଟା ମୁଁ କହିଥିଲି କି ଛୁଙ୍କ ଦିଆଯିବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି କି ଛୁଙ୍କ ଦିଆଯିବ ବୋଲି, କେମିତି ଛୁଙ୍କ ଦେଉଛି ମୁଁ। କାହିଁକି ନା ଆମ ପାଖରେ ଚାରକୋଲ୍ ନାହିଁ। ସମସ୍ତେ କ'ଣ କରନ୍ତି, ଚାରକୋଲ୍ ଗ୍ୟାସ୍ ଦେଇଦେଲେ ସେଠି ଗ୍ୟାସ୍ଟା ବହୁତ ଭିତରକୁ ଗଲେ ବାମ୍ଫଟା ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ଆମ ପାଖରେ ଯେହେତୁ ନାହିଁ, ତ ଏବେ ଗ୍ୟାସ୍ ବନ୍ଦ ହେଇଗଲା। ଆମର ଚିକେନ୍ ଅଲମୋଷ୍ଟ ଡନ୍, ନହେଲେ ବେଶୀ ସିଝିଯିବ। ତ ଏଇଠି ଦେଖନ୍ତୁ, ଡାଲି ଛୁଙ୍କିଲା ପରେ ଡାଲି କେମିତି ବସିଯାଇଛି, କେଡ଼େ ସୁନ୍ଦର ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଯାହା ବି ଆଜି ଲଞ୍ଚରେ ପ୍ରିପାରେସନ୍ ହେଇଛି। ତ ଜିରା ଲଙ୍କା ଗୁଣ୍ଡ ଟିକେ ଉପରେ ପଡ଼ିଛି। ତ ଡାଲି ପୁରା ଭଲସେ ବସିଯାଇଛି। ଆଜି ଡାଲିଟା ବହୁତ ଭଲ ହେଇଛି, ମେ ବି ମୋତେ ଲାଗୁଛି। ଚିକେନ୍ ତ ହେଇଗଲାଣି। ତ ମୁଁ ଏପଟେ କ'ଣ କରୁଛି ନା ଚିକେନ୍ ବି କରୁଛି ଆଉ ଖୁସି ବି ହେଇଯାଉଛି ନିଜେ ନିଜେ, କାହିଁକିନା ମୋତେ ଲାଗୁଛି ଆଜି ଟିକେ ଭଲ ହେଇଛି ବୋଧେ ଚିକେନ୍। ସେଇ ଖୁସିରେ ମୁଁ ଟିକେ ଖୁସି ହେଇଯାଉଛି। ତ ଏପଟେ ଦେଖିବା, ସେ ଯେଉଁ ଦେବା ଆମେ କ'ଣ ନା ଯେଉଁ ମୁଁ କହିଲି ନା ଛୁଙ୍କ ଦେବା ଘିଅରେ। ତ ଘିଅରେ ବଟର୍ ଦେଲେ ବି ବହୁତ ଭଲ, ଯେହେତୁ ବଟର୍ଠୁ ଘିଅ ଆହୁରି ବେଶୀ ଭଲ ସ୍ମେଲ୍ ହେବ, ବେଶୀ ଟାଇମ୍ ରହିବ। ତ ଏବେ କ'ଣ କରିବା ନା ମୁଁ ଯେହେତୁ ସେ ଛୁଙ୍କ ଦିଆ ଜାଗାଟା ନାନୀ କେଉଁଠି ରଖିଛନ୍ତି ମୁଁ ଜାଣିନି, ସେ କଲେଜରେ ଅଛନ୍ତି। ତ ସେଥିପାଇଁ ମୁଁ ଆଉ ତାଙ୍କୁ ଡିଷ୍ଟର୍ବ ନ କରିକି ମୁଁ ମୋ ହିସାବରେ ଛୁଙ୍କ ଦେଇଦେଲି। ଏଇଟା ଟିକେ ଗରମ କରିଦେଇକି ଗିନାରେ ଦେଇ ଦେଇକି ଆମେ ଦେଇଦେବା। ନହେଲେ ଆଉ କେଉଁ କେଉଁ ବି ଜିନିଷ ପାଇଲିନି, ବହୁତ ଖୋଜିଲି। ଖୋଜିଲା ପରେ ମୋତେ ଏଇଟା ମିଳିଲା, ତ ଏଇଥିରେ ହିଁ ମୁଁ ଦେଇଦେବି। ଦେଖନ୍ତୁ, ଏଇଟା ଭଲ ଭାବରେ ଗରମ ହେଇଯିବ। ସେ ଯେଉଁ ମାନେ ବାସନଟା ଅଛି, ସେଇଟା ପୁରା ଭଲ ଭାବରେ ଗରମ ହେବ। ଗରମ ହେଲେ ହିଁ ଆପଣ ଦେବେ, ନହେଲେ ଭଲ ଲାଗିବନି ଜମା ବି। ପୁରା ଗରମ ହେଇଯାଉ। ଦେଖନ୍ତୁ, ମୁଁ ସେଥିପାଇଁ ୱେଟ୍ କରିଛି କି କେତେବେଳେ ପୁରା ଗରମ ହେବ, ମୁଁ ବନ୍ଦ କରିବି। ତ ଏବେ ମୋତେ ଲାଗୁଛି ବୋଧେ ବନ୍ଦ ହେଇ ମାନେ ଗରମ ହେଇଯାଇଛି। ତ ଏବେ ଆମେ ବନ୍ଦ କରିଦେବା, ସୁଇଚ୍ ଅଫ୍ କରିଦେବା। ତ ବନ୍ଦ କରିଦେଲେ ପୁରା ଗରମ। ତ ଦେଖନ୍ତୁ, ମୁଁ ଘିଅ ଢାଳିଦେଲି। ଘିଅ ଢାଳିଲା ପରେ ଅଟୋମେଟିକ୍ ତା ଭିତରୁ ପୁରା ଧୂଆଁ ଉଠିବା ପାଇଁ ଲାଗିଲାଣି, ଦେଖନ୍ତୁ। ତ ଏବେ କ'ଣ କରିବା, ସେଇଟାକୁ ଆମେ ପୁରା ଭଲ ଭାବରେ ଢାଳିଦେବା। ଢାଳି ଦେଇକି ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଦେଇଦେବା। ଦେଲେ କ'ଣ ହେବ ନା ତା ଭିତରେ ସ୍ମେଲ୍ଟା ରହିବ ପୁରା। ତ ଦେଖୁଥିବେ, ଏବେ ମୁଁ ପୁରା ଢାଳିଦେଲି। ତ ଯେମିତିକି ମୁଁ କହିଲି କି ଏଇଟା ମୋର ନିଜର ଇନୋଭେଟିଭ୍ ଆଇଡ଼ିଆ, ଯେଉଁଟାକି ମୁଁ ଗୋଟେ କାଢ଼ିଛି। ତ କ'ଣ ହେବ, ତ ମୁଁ ସେଥିପାଇଁ ହସି ଦେଉଛି କି ହେଇଗଲା, ଡନ୍। ତ ଆଫଗାନୀ ଚିକେନ୍ ଆମର ରେଡ଼ି, ଭାତ ରେଡ଼ି, ଡାଲି ରେଡ଼ି। ତାପରେ ଦେଖିବା, ଆସନ୍ତୁ କ'ଣ କରିବା। ଏଇଠି ଦେଖନ୍ତୁ, ମାଛ ଅଛି, ଯେଉଁଟାକି ଗୋଳାଇକି ରଖାହେଇଛି, ହଳଦୀ ଲୁଣ ସବୁ ଗୋଳାଇକି ରଖାହେଇଛି। ତ ମାଛ ବି ଆଜି ମେନୁରେ ଅଛି, ଦେଖିପାରୁଥିବେ, ଯେଉଁଟାକି ଆଜି ହିଁ ପୋଖରୀରୁ ଧରା ହେଇକି ଆସିଛି ମାଛ। ତାକୁ ଯେହେତୁ ଆଜି ଆସିଛି, ସେଥିପାଇଁ ଆମେ ଭଜା ମାଛ ଖାଇବା। ଯେହେତୁ ଭାତ, ଡାଲି, ଚିକେନ୍ ସବୁ ହେଇଗଲାଣି, ତେଣୁ ଭଜା ମାଛ ଖାଲି ଅଛି, ଭଜା ମାଛ ଖାଇବା। ତ ତେଣୁ ଦେଖନ୍ତୁ, ମାଛକୁ ମୁଁ ପୁରା ହଳଦୀ ଲୁଣ ଦେଇକି ଗୋଳେଇକି ରଖିଦେଇଥିଲି। ତ ଏବେ ମାଛ ଭଜା ହେବ। ଆଉ ଖିଆଯିବ। ତ ଏବେ ତେଲ ଗରମ କରିଦେବା। ତ ଆଜି ଲଞ୍ଚରେ ଆକ୍ଚୁଆଲି ଟିକେ ବହୁତ ହେଭି ହେଭି ଖାଇବା ଅଛି। ସବୁ ଜିନିଷ ଅଛି, ମାଛ ଅଛି, ଚିକେନ୍ ଅଛି, ସବୁ ଅଛି। ତ ଏଇଠି ଦେଖନ୍ତୁ, ସୋରିଷ ତେଲ ଟିକେ ଦେଇଦେଇଛି ମୁଁ। ସୋରିଷ ତେଲ ଦେଲା ପରେ ତାକୁ ପୁରା ଗରମ କରିଦେବା ତାୱାଟାକୁ, ଯେଉଁ ଆମର ଅଛି ନନଷ୍ଟିକ୍ ତାୱା। ନନଷ୍ଟିକ୍ରେ କରିବେ ରୋଷେଇ ବହୁତ ବଢ଼ିଆ, ବହୁତ ଇଜି, ସାଙ୍ଗେ ସାଙ୍ଗେ ହେଇଯିବ। ତେଣୁ ନନଷ୍ଟିକ୍ରେ କରିବାଟା ଉଚିତ। ତ ଦେଖନ୍ତୁ, ମାଛ ମୁଁ ଦେଇଦେଲି, ପୁରା ପେଟି ମାଛ। ତ ପେଟି ମାଛଟା ଆଗେ ଭାଜିଦେବା। ତ ମାଛ ଭଜା ଏପଟେ ହେଇଗଲାଣି। ତ ଦେଖିବା ଆମର ଆଜି ଭାତ ଥାଳିରେ କ'ଣ ଅଛି। ତ ଏବେ ଦେଖନ୍ତୁ, ଭାତ ଥାଳିରେ ଭାତ ଅଛି ଆଉ ଚିକେନ୍ ଅଛି, 2ଟା ପେଟି ମାଛ ଭଜା ଅଛି ଆଉ ଏପଟେ ଦେଖନ୍ତୁ ଡାଲି ଅଛି, ଯେଉଁଟାକି ଆଜି ମୁଁ ବନେଇଥିଲି। ତ ଆଜି ମୋର ଲଞ୍ଚରେ ଏତିକି ଆଇଟମ୍ସ ଅଛି, ଦେଖିପାରୁଥିବେ। ତ here is my lunch ଥାଳି, ଯେଉଁଟାରେ କି ମୁଁ ଆଜି ସବୁ କିଛି ଅଛି, ମାଛ ଅଛି, ଚିକେନ୍ ଅଛି, ସବୁ ଅଛି। ସବୁ ଜିନିଷ ଖାଆନ୍ତୁ, ବଟ୍ ଆମାଉଣ୍ଟ ବହୁତ କମ୍ ଖାଆନ୍ତୁ। ଦେଲେ କିଛି ବି ଦେହରେ ଲାଗିବନି, ଡାଇଜେଷ୍ଟ ବି ଭଲ ରହିଯିବ ଆଉ ହେଲ୍ଦି ଖାଇବା ଖାଆନ୍ତୁ, ସବୁଠୁ ବେଷ୍ଟ ଥିଙ୍ଗ। Thank you.